ନମସ୍କାର ସାଙ୍ଗମାନେ। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କ'ଣ ନା, ଆଜି ବିଲରେ ମୁଠି କରାଯାଏ। ତ ମା' ଯାଇଥିଲେ ବିଲକୁ ମୁଠି କରିବା ପାଇଁ। ଏପଟେ ଏଇଟା ଘର ପାଖ ଜମିଟା କାଲି ଧାନ କଟା ହେଇଯାଇଥିଲା। ତ ମା' ଟିକେ କିଛି ଧାନ ଗଛ କାଟି ଦେଇକି ଏଠି ଖତ ଆଗେ ଦେଇ ଦେଇଥିଲେ। ହେଲେ ଖତ ଉପରେ କ'ଣ ନା ଦିଆଯିବ, ଧାନ ଫାନ ଦିଆଯିବ। ତ ଏଇଟା ହେଉଛି ବର୍ଷର ଆଜିଠୁ ରଥ କାମ ବି ଆରମ୍ଭ ହୋଇଥାଏ, ଆଉ ଚାଷୀ ବି ଚାଷ କାମ ଆରମ୍ଭ ହୋଇଥାଏ। ବଟ୍ ଆମର ଏପଟେ ଧାନ କଟା ଚାଲିଛି। ତ ସେ ତ ହେଇଥାଇପାରେ, ତ ସେଇଟା ଅଲଗା କଥା। ତ ମା' ଧାନ ଦେଇ ସାରିଲା ପରେ ଆମଡାଳ ଦେଇଥିଲେ। ଆମଡାଳ ଦେଇ ସାରିଲା ପରେ ତାପରେ ସୁପାରି ଦେଇଥିଲେ। ସୁପାରି ଦେଇ ସୁନ୍ଦର ଲଗେଇକି ଯେମିତି କ'ଣ ପୂଜା କରାଯାଏ ସେ ପୂଜା କରିଥିଲେ। ତ ଚାଷୀର ଆଜିଠୁ ଚାଷ କାମ ଆରମ୍ଭ ହୋଇଥାଏ। ତ ଆମ ଏପଟେ ସିନା ଚାଷ ଧାନ ଏବେ ଅମଳ ଚାଲିଛି, ଧାନ କଟା ଚାଲିଛି। ବଟ୍ କିଛି କିଛି ଆଡ଼େ ଆଜିଠୁ ଧାନ କାମ ଆରମ୍ଭ ହୋଇଯିବ। ତ ଆଜି ହେଉଛି ଏଇ ପୂଜାରେ କ'ଣ ନା, ଆମ୍ବ ଲାଗିଥିଲା। ତ ଆମ ଗୋଟେ ଗଛ ଆମ୍ବ ଯେ ଯାହାହେଲେ ସେ ପାଚି ହଉ ତମ୍ପୁଡ଼ି ହଉ ସେ ପଡ଼ିବ ନିହାତି ଭାବରେ। ତ ସେଇଟା ଟିକେ ଅଧା ରାହିଆ ହେଇକି ପଡ଼ିଥିଲା। ମା' ଆମ୍ବଟାକୁ ନେଇ ଆସି ଭୋଗ ଦେଇ ଦେଇଥିଲେ। ତା'ର ସବୁ ଫୁଲ ଦେଇ ପୂଜା କରିଦେଇଥିଲେ। ତାପରେ ମୁଁ ଧୂପ ଆଉ ଦିଆସିଲି ଧରିଥିଲି, ତାଙ୍କୁ ଦେଲି ଲଗେଇବା ପାଇଁ। ବିଲରେ ପବନ ବି ବହୁତ ଜୋର ହେଉଥିଲା। ମା' ଧୂପଟା ଲଗେଇ ଦେଇଥିଲେ, କାରଣ ବିଲକୁ ତ ଦୀପ ନେଇକି ଦେଇ ହେବନି, ଆଉ ଦୀପ ନେଇଲେ ବି ଜଳେଇ ହେବନି, ତାକୁ ଏମିତି ରଖିଦେଇ ଆସିବେ ବି ପଡ଼ିବ। ତ ମା'ର ଧୂପ ବି ଥରକରେ ଲାଗିଯାଇଥିଲା। ଧୂପ ଦେଇ ତାପରେ ମା' ଭୋଗକୁ ପାଣି ଛଡ଼େଇ ପୂଜା କରିଥିଲି। ତ ମୁଁ କହିଲି ଆଜି ଆମର ବଡ଼ ବାହୁଣ ହେବ ନା? ହଁ। ତ ସେ ଯେମିତି ପୂଜା କରୁଥିଲା, ତାପରେ ଶଙ୍ଖ ବଜେଇକି ପୂଜା ସାରିଥିଲା। ତ କାହା ଘରେ ଏମିତି ହୁଏ। ତ ଏଇଟା ତ ଆମ ଏପଟେ ପ୍ରାୟ ସମସ୍ତଙ୍କ ଘରେ ହୋଇଥାଏ। ତ ରହିଲି ସାଙ୍ଗମାନେ।